ଆଜ୍ଞା, ଏଟା ଆମର ପ୍ରାୟ ସବୁବେଳେ ବିଜେପି ଜିତିକି ଆସେ। 260 ପରିବାର ଚିହ୍ନଟ କରାଯାଇଥିଲା ଘର ପାଇଁ। ଏଠି ବିଜେଡ଼ିର ଆମର MLA ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ତେଣୁ 260ଟା କଟିକି ଆସିକି ଏବେ 30ରେ ରହିଛି। 230 ଘର ଲୋକଙ୍କୁ ଏମାନେ କାଟି ଦେଇଛନ୍ତି, ଯେମାନଙ୍କର ଚାଳ ଘର ଅଛି ତାଙ୍କୁ କାଇଁ କାଟିଦେଲେ? ତାଙ୍କ ଘର ଦେଖାଗଲା, ଗରିବ ଲୋକ ଇଏ ଭଉଣୀଙ୍କ ପାଇବା ଯୋଗ୍ୟ ନୁହଁ। ସମସ୍ତେ ଏତି ନୁହେଁ, 260 ଘର ଅଛନ୍ତି। ବଇଁଚା ପଞ୍ଚାୟତରେ 260 ଘରକୁ ଚିହ୍ନଟ କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ପାଇଁ। ଯେ କାଇଁ ପାଉନାହାନ୍ତି ଆପଣ କୁହନ୍ତୁ, କାଇଁ ପାଉନା? ମାନେ ମୁଖ୍ୟତଃ ହେଉଛି ଏମାନେ ହେଉଛନ୍ତି ବିଜେଡ଼ିକୁ ଭୋଟ ଦିଅନ୍ତି ନାହିଁ। ଦ୍ୱିତୀୟତଃ ହେଲା ଏମାନେଙ୍କୁ ଘର ଦେଇଦେଲେ ତାଙ୍କର ଯେଉଁ ନେତାମାନେ ଅଛନ୍ତି, ତାଙ୍କ ଏଠିକାର ଯେଉଁମାନେ ଆସିନାହାନ୍ତି ସିଟ୍ ଫାଙ୍କା ବଳି, ତାଙ୍କ ସଭାପତି ଯିଏ ତାଙ୍କ ଦ୍ୱିତୀୟ ତାଲା ଘର ହେଉଛି ପ୍ରଧାନମନ୍ତ୍ରୀ ଆବାସରେ, ବାପା ନାଁରେ, ତାଙ୍କ ବୁଢ଼ା ବାପା ନାଁରେ, ତାଙ୍କ ନାଁରେ। ବିଜେଡ଼ି ସଭାପତି ବି ନିଜେ ପାଇଛନ୍ତି, ତିନିଟା ଘର ପାଇଛନ୍ତି, ତିନିଟା ମାନେ ସଭାପତି ଯିଏ ନିଜେ ପାଇଛନ୍ତି, ବାପ ପୁଅ ସମସ୍ତଙ୍କୁ। ଆଚ୍ଛା, ଯିଏ ବିଜେଡ଼ିକୁ ଭୋଟ ନଦେବ ତାର ମିଳିବନି?